ଜଳୁଛି ଶ୍ରୀଲଙ୍କା, ସବୁଠି ଅସନ୍ତୋଷ ଓ ହିଂସାକାଣ୍ଡ। ଆର୍ଥିକ ସଙ୍କଟର ସାମ୍ନା କରୁଥିବା ଶ୍ରୀଲଙ୍କାରେ ଅଧିକରୁ ଅଧିକ ଉଗ୍ର ହେଉଛି ସରକାର ବିରୋଧୀ ଆନ୍ଦୋଳନ। ଆନ୍ଦୋଳନ ନିଆଁରେ ଜଳୁଛି ସାରା ଦେଶ। ସରକାରୀ ସମର୍ଥକ ଓ ବିରୋଧୀଙ୍କ ମଧ୍ୟରେ ଜାରି ରହିଛି ରକ୍ତାକ୍ତ ସଂଘର୍ଷ। ଶ୍ରୀଲଙ୍କାରେ ଏବେ ଗୃହ ଯୁଦ୍ଧର ସ୍ଥିତି। ଭାତ ରୁଟି ପାଇଁ ରାସ୍ତାରେ ନାଗରିକଙ୍କ ଉଗ୍ର ରୂପ ଦେଖିବାକୁ ମିଳୁଛି। ରାଜନୈତିକ ଦଳଙ୍କ ଚକ୍ରାନ୍ତ ପରିସ୍ଥିତିକୁ ଅଧିକ ଗମ୍ଭୀର କରିଛି। ଗତ ସୋମବାରଠାରୁ ହିଂସାକାଣ୍ଡ କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଛି। ଦେଶରେ କର୍ଫ୍ୟୁ ଲାଗୁ ସତ୍ତ୍ୱେ ମଧ୍ୟ ହିଂସାକାଣ୍ଡ କମିବାର ନାମ ନୁହେଁ। ପ୍ରଧାନମନ୍ତ୍ରୀ ରାଜପାକ୍ଷେଙ୍କ ଇସ୍ତଫା ପରେ ମଧ୍ୟ ଆନ୍ଦୋଳନ ଥମିବାର କୌଣସି ବାଟ ଦେଖାଯାଉ ନାହିଁ। ଇସ୍ତଫା ପରେ ପ୍ରଧାନମନ୍ତ୍ରୀଙ୍କ ଘରକୁ ବୋମା ମାଡ଼ କରିଛନ୍ତି ଆନ୍ଦୋଳନକାରୀମାନେ। ଫଳରେ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ଷେ ଓ ତାଙ୍କ ପରିବାରଙ୍କୁ ଉଦ୍ଧାର କରି ଟ୍ରିଙ୍କୋମାଲିରେ ଥିବା ନୌସେନା ଶିବିରରେ ରଖାଯାଇଛି। ତେବେ ରାଜପାକ୍ଷେ ଓ ତାଙ୍କ ପରିବାର ନୌସେନା ଶିବିରରେ ଆଶ୍ରୟ ନେଇଥିବା ଖବର ପାଇବା ପରେ ସେଠାରେ ମଧ୍ୟ ଉପଦ୍ରବୀମାନେ ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି। ଗତ 48 ଘଣ୍ଟା ମଧ୍ୟରେ ଆନ୍ଦୋଳନକାରୀମାନେ 12 ଜଣ ମନ୍ତ୍ରୀଙ୍କ ସମେତ 40ରୁ ଅଧିକ ଶାସକ ଦଳୀୟ ନେତାଙ୍କ ଘର ଜାଳି ଦେଇଛନ୍ତି। କିଛି ସାଂସଦଙ୍କ ମଧ୍ୟ ଆନ୍ଦୋଳନକାରୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଗତ 48 ଘଣ୍ଟା ମଧ୍ୟରେ ଜଣେ ସାଂସଦଙ୍କ ସମେତ 8 ଜଣଙ୍କ ମୃତ୍ୟୁ ଖବର ଆସିଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। କେବଳ ରାଜପାକ୍ଷେ ନୁହନ୍ତି, ଅନେକ ରାଜନେତା ମଧ୍ୟ ଏବେ ଭୟରେ ଆତ୍ମଗୋପନ କରିଛନ୍ତି। ଉତ୍ତ୍ୟକ୍ତ ଲୋକ ଯେ କେବଳ ରାଜନେତାଙ୍କୁ ଟାର୍ଗେଟ୍ କରୁଛନ୍ତି ତାହା ନୁହେଁ, ଏଥିରେ ପୋଲିସ ସେନା ମଧ୍ୟ ବାଦ ପଡ଼ିନାହାନ୍ତି। ଆଉ ଏପରି ପରିସ୍ଥିତିରେ ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ଶ୍ରୀଲଙ୍କା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏବେ କଡ଼ା ପଦକ୍ଷେପ ନିଆଯାଇଛି। ହିଂସାକାଣ୍ଡ ଘଟାଉଥିବା ଲୋକଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ଦେଶର ସାମରିକ ବିଭାଗର ସ୍ଥଳ, ଜଳ ଓ ବାୟୁସେନାଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ସର୍ବସାଧାରଣ ସମ୍ପତ୍ତି ଲୁଟୁଛି କିମ୍ବା ହିଂସା ପ୍ରଦର୍ଶନ କରୁଛି, ତେବେ ତାଙ୍କୁ ଅନ୍ ଦ ସ୍ପଟ୍ରେ ଗୁଳି କରିବାକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେବେ ସବୁ ପରେ ବି ପ୍ରଧାନମନ୍ତ୍ରୀଙ୍କ ପରେ ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ ନିଜ ପଦରୁ ଇସ୍ତଫା ଦେବାକୁ ଦାବି ଜୋର ଧରିଛି। ବିରୋଧୀ ଦଳମାନେ ଦେଶବ୍ୟାପୀ ହିଂସା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ଶାନ୍ତିପୂର୍ଣ୍ଣ ବିକ୍ଷୋଭକାରୀଙ୍କ ଉପରେ ଆକ୍ରମଣ କାରଣରୁ ଦେଶରେ ହିଂସା ବଢ଼ିଥିବା ବିରୋଧୀ ଦଳ ଦାବି କରୁଛି। ତେବେ ସରକାରୀ ସପକ୍ଷ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଜାରି ରହିଥିବା ଉଗ୍ର ହିଂସାକାଣ୍ଡ ଉପରେ ପ୍ରତିରକ୍ଷା ମନ୍ତ୍ରଣାଳୟର ସୁଟ୍ ଆଣ୍ଡ ସାଇଟ୍ ଅର୍ଡର୍ କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବା ବାକି ରହିବ। ଆଜିର ଖବରରେ ବାସ୍ ସେତିକି। ଶ୍ରୀଲଙ୍କା ସମ୍ପର୍କିତ ଏହି ଖବରକୁ ନେଇ ଆପଣମାନଙ୍କର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି।